ହ୍ୟାଲୋ ଏଭ୍ରିୱାନ୍, ତ welcome କରୁଛି ଆଜି ରହିବାକୁ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆସନ୍ତୁ ଚାଉମିନ୍ ବନେଇବା। ତ ମୁଁ ଆସିଗଲି ବନେଇବା ପାଇଁ। ତ ଗୋଟେ କଢ଼ାରେ ପ୍ରଥମେ ପାଣି ନେଇଯିବା। ତ ସେଥିରେ ଚାଉମିନ୍କୁ ପକେଇକି, ସେଥିରେ ଟିକେ ଲୁଣ, ଟିକେ ତେଲ ପକେଇକି ଚାଉମିନ୍କୁ ସିଝିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ତ ସିଝିବା ସମୟ ଭିତରେ ଆମେ ବନ୍ଧାକୋବି, ଟମାଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା କାଟିକି ରଖିଦେଇଥିବା। ତ ଗୋଟେ କଢ଼ାରେ କିଛି ତେଲ ନେଇଯିବା। ତ ତାପରେ କଟା ହେଇଥିବା କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍, ବନ୍ଧାକୋବିକି ସେଥିରେ ପକେଇଦେବା। ତ ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ତ ସେଇଟା ଭାଜି ହେଇଗଲା ପରେ, ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଇଟା ଭାଜି ହେଇଗଲା ପରେ ଆମେ ସେଥିରେ ସୋୟା ସକ୍ସ ପକେଇବା। ତ ସୋୟା ସକ୍ସ ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ତ ସେଇଟା ଏମିତି କିଛି କଲର୍ ଆସିଗଲେ ସେଥିରେ ଆମେ ଚାଉମିନ୍କି ପକେଇଦେବା। ତ ଚାଉମିନ୍କି ପକେଇକି ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ତ ସେଇଟା ଟିକେ ହେଇଗଲା ପରେ ଆମେ ତା ଉପରେ ଚାଉମିନ୍ ମସଲାଟା ପକାଇଦେବା। ତ ଚାଉମିନ୍ ମସଲା ପକାଇ ଦେଇକି ଆମର ଚାଉମିନ୍ଟା ପ୍ରସ୍ତୁତ ହେଇଗଲା। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଚାଉମିନ୍ ବନିଯାଇଛି। ତ ଆପଣମାନେ ଚାହିଁଲେ ବି ନିଜ ଘରେ ଚାଉମିନ୍ ପ୍ରସ୍ତୁତ କରିପାରିବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ।